ପିଲାମାନେ ସୁପ୍ରଭାତମ୍। ଷଷ୍ଠ ଶ୍ରେଣୀର ଭୂଗୋଳ ଭାରତର ଜଳବାୟୁ ସମ୍ପର୍କରେ ଆଲୋଚନା କରୁଥିନି। ଆଜି ପଢ଼ିବା ପ୍ରାକୃତିକ ଉଦ୍ଭିଦ କଥା, ଯେ ପ୍ରାକୃତିକ ଉଦ୍ଭିଦ କୋଉଡ଼ା ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ ବୁଦା ଗଛଲତା ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏଗୁଡ଼ାକ ଭିନ୍ନ ଭିନ୍ନ ଜଳବାୟୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ଏହି ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ ମୁଖ୍ୟତଃ ବୃଷ୍ଟିପାତ ତାପମାତ୍ରା ଦ୍ୱାରା ଉଦ୍ଭିଦର ଆକାର ପ୍ରକାର ଉଚ୍ଚତା ତା'ର ଘନତା ଏସବୁ ପ୍ରଭାବିତ ହୋଇଥାଏ। ତେବେ ଜଳବାୟୁର ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ପାଞ୍ଚ ଭାଗରେ ସେଗୁଡ଼ିକ ବିଭକ୍ତ ହୋଇଥାଏ। କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳବଣ ବା ଜୁଆରିଆ ଅରଣ୍ୟ। ଆଜି ଆମେ ପଢ଼ିବା କ୍ରାନ୍ତୀୟ ଅରଣ୍ୟ ଚିରହରିତ ଅରଣ୍ୟ କଥା, ଯେ ଏଇ କ୍ରାନ୍ତୀୟ ଚିରହରିତ ଅରଣ୍ୟ ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ଏ ଅରଣ୍ୟର ବୃକ୍ଷ ଗୁଡ଼ାକ ଅତି ଘଞ୍ଚ ହୋଇଥାଏ, ଫଳରେ ସୂର୍ଯ୍ୟାଲୋକ ଭୂପୃଷ୍ଠରେ ପଡ଼େ ନାହିଁ। ସୂର୍ଯ୍ୟାଲୋକ ଭୂପୃଷ୍ଠରେ ନ ପଡ଼ିବା ଯୋଗୁଁ ତା'ର ମୃତ୍ତିକା ଆର୍ଦ୍ର ରହିଥାଏ। ଏଠାରେ ବହୁ ପ୍ରକାରର ବୃକ୍ଷ ଜନ୍ମେ। ଏ ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ର ଝଡ଼ା ଦେଇଥାନ୍ତି, ଫଳରେ ଅରଣ୍ୟରେ ଚିର ସବୁଜିମା ସବୁବେଳେ ଭରି ରହିଥାଏ। ସେଥିପାଇଁ ଏହାକୁ ଚିରହରିତ ଅରଣ୍ୟ ବୋଲି କୁହାଯାଉଛି। ମେଗାନି, ଏବନି, ରୋଜ୍ ଉଡ୍ ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଅଟନ୍ତି। କୋଉଠାଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର କିଛି ଅଂଶରେ ମଧ୍ୟ ଏହି ପ୍ରକାର ଚିରହରିତ ଅରଣ୍ୟ ରହିଛି। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ଢାଲୁ ଅନ୍ତର୍ଗତ ଅଳ୍ପ କିଛି ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ସାଧାରଣତଃ ଦେଖାଯାଇଥାଏ। ବୁଝିଲା, କ୍ରାନ୍ତୀୟ ଚିରହରିତ ଅରଣ୍ୟ ସମ୍ପର୍କରେ ମୁଁ ଆଲୋଚନା କଲି। ପ୍ରତିଦିନ ଏମିତି ଆଲୋଚନା ଚାଲିବ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କଥା କହିବି, କଣ୍ଟାବୁଦା ଜଙ୍ଗଲ, ଏସବୁ ପରବର୍ତ୍ତୀ କାଳ ଅନୁସାରେ ମୁଁ ଆଲୋଚନା କରିବି।